କାହାକୁ ଚୋର କହିଦେଲେ ସେ ଚୋର ହେଇଯାଏନି। ଏମାନେ ହେଉଛନ୍ତି ଗାଉଁଲି ଲୋକ, ସହରୀ ରଙ୍ଗଢଙ୍ଗ ନାହିଁ ବୋଲି ତମେ ତାଙ୍କୁ ବାରମ୍ବାର ଅପମାନିତ କରିପାରିବନି। ପାର୍ବତୀ ପାର୍ବତୀ ଚୁପ୍ ହେଇ ରହ ନା, ତୁ ତୁ ବୁଝିପାରୁନୁ, ସେଟା ମା ଦୁର୍ଗାଙ୍କ ଦେହର ଗହଣା, ଏଇ ଘରର ମାନ ସମ୍ମାନ ଯୋଡ଼ି ହେଇଅଛି। ଯଦି ନେଇଥାଉ ପାର୍ବତୀ, ସ୍ୱୀକାର କର, କହିଦେ ତୁ ଗହଣାଟା ଫେରେଇ ଦେ ପାର୍ବତୀ, ଏଥିରେ ଏଥିରେ ଘରର ସମ୍ମାନଟା ରକ୍ଷା ପାଇବ, ନହେଲେ ପୂଜାଟା ବନ୍ଦ ହେଇଯିବ। ଗୋଟେ କଥା ବୁଝିବାକୁ ଚେଷ୍ଟା କର, ଏଥିରେ ତୋର ନଣନ୍ଦ ଶ୍ୟାମାର ଅସମ୍ମାନ ହବ, ତାର ବଦନାମ ହବ, ଏଥିରେ ନୂଆ ବୋହୂ ସେ ଘରର। ହୁଏତ ସାହିର ଲୋକମାନେ ଏ ବିଷୟରେ ନେଇ କଥା କୁହା କହି ଆରମ୍ଭ କଲେଣି। ଅଲରେଡି କଥା ହବା ଆରମ୍ଭ ହେଇଯାଇଛି ରୁକ୍ମିଣୀ ମାଉସୀ। ଶ୍ୟାମାର ବଦନାମୀ ହେଉଛି, ଆମେ ଶ୍ୟାମାକୁ ଯେତେ ବି ଭଲ ଭାବୁ, ପ୍ରକୃତରେ ସେମାନେ ତ ଗାଁର ଲୋକ, ଗରିବ ଲୋକ, ସ୍ୱଭାବ ଯିବ କୁଆଡ଼େ। ଆମ ଚୌଧୁରୀ ଘରର ବଦନାମୀ ହେଉଛି, ଲୋକ ଗୋଟେ କଥା ହିଁ ଖାଲି ପଚାରୁଛନ୍ତି, ଆମେ ଏଭଳିଆ ଗୋଟେ ଫ୍ୟାମିଲିକୁ କାହିଁକି ରହିବାକୁ ଦେଇଛେ। ଶୁଣିଲ ତ ଅରୁଣ କଣ କହୁଛି? ହଁ, ମୁଁ ତ ଆଗରୁ ଜାଣିଥିଲି, ଶ୍ୟାମା ଘର ଲୋକଙ୍କ ପାଇଁ ଆମର ଦିନିନା ଦିନେ ଅପମାନ ନିଶ୍ଚୟ ହବ। ତମେମାନେ ତ ବାଧ୍ୟ କଲ ସେମାନଙ୍କୁ ପୂଜା ସମୟରେ ଏଠିକି ନିମନ୍ତ୍ରଣ କରାହବ। ମୋର ଜମା ଇଚ୍ଛା ନଥିଲା, ମୁଁ ସେଥିପାଇଁ ମନା କରିଥିଲି ବାରମ୍ବାର। ଯୋଗକୁ ମୁଁ ତାଙ୍କୁ ବଗିଚା ପଟ ଘରେ ରହିବାକୁ ଦେଇଥିଲି। ଏଠି ଘରେ ପୁରେଇଥିଲେ କଣ ହେଇଥାନ୍ତା କହିଲ? ଆଉ କେତେ ଜିନିଷ ଯେ ଉଭେଇ ଯାଇଥାନ୍ତା କିଏ ଜାଣି। ଏବେ ଭଲ ଲାଗୁଛି ତ? ସାହି ଲୋକ ତମକୁ ଥୁଣ୍ଟା ଦେଇ କଥାବାର୍ତ୍ତା କରିବେ, ନିନ୍ଦା କରିବେ, ଭଲ ଲାଗିବ ନା? ହଜାରେ ଚେଷ୍ଟା କଲେ ବି ତମେମାନେ ନାକ ନୋଥ ପାଇବନି, କାଟି ଦେଲେ ବି ମୁଁ ସ୍ୱୀକାର କରିବିନି। ମୋ ନା ପାର୍ବତୀ ଦାସ, ମତେ ଧରିବା ଏତେ ସହଜ ନୁହେଁ। କିନ୍ତୁ ବାବା, ଏବେ ପୂଜା କେମିତି ହବ? ନାକ ନଥ ମିଳୁନାହିଁ ବୋଲି ତ ପୂଜା ଆରମ୍ଭ ହେଇପାରୁନି। ଦେଖୁଛି, କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ତମେମାନେ ଛାଡ଼, ପାର୍ବତୀକୁ ଆଉ କିଛି କେହି କୁହ ନା। ପ୍ରମାଣ ଯେତେବେଳେ ମିଳିପାରିନି ସେତେବେଳେ ତାକୁ ଚୋର କହିବାର ଅଧିକାର ଆମର ନାହିଁ। ମୁଁ ପ୍ରମାଣ ପାଇଯାଇଛି ବାବା। ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦୋଷୀକୁ ଶାସ୍ତି ଦେବା ପାଇଁ। କି ପ୍ରମାଣ ପାଇଛ ସାନ ବୋହୂମା? କିଏ ଚୋର ସେଇଟା ମୁଁ ସାମ୍ନାସାମ୍ନି ଧରିପାରିଛି ବାବା। ଏତେ ସବୁ ଘଟଣା ଘଟିଯାଇଛି, ତମେ ସବୁ ଜାଣିଛ ସାନ ବୋହୂମା? ହଁ ବାବା, ମୁଁ ସବୁ କିଛି ଜାଣିଛି। ତାହେଲେ ଏମିତି ଛିଡ଼ା ନହିଁ ଗୌରଚନ୍ଦ୍ରିକା ନରକେ କିଏ ଚୋରି କରିଛି କହିଦେ ନା। ପୁରୋହିତ ମହାଶୟ ଯେବେ ପୂଜା ଆରମ୍ଭ କରିପାରୁନଥିଲେ ସେତେବେଳେ ମୁଁ ନାକ ନଥ ମାଗିବା ପାଇଁ ସାନବାବୁଙ୍କ ପାଖକୁ ଆସିଥିଲି, ଆଉ ନିଜ ଆଖିରେ ଯାହା ଦେଖିଲି ସେଇଟା ମୁଁ ନିଜେ ବି ବିଶ୍ୱାସ କରିପାରୁନି ବାବା। ଅଭାବ ଯେ ମଣିଷକୁ ଏତେ ତଳକୁ ଖସେଇ ଦିଏ ସେଇଟା ଆଜି ମୁଁ ପ୍ରଥମ ଥର ପ୍ରମାଣ ପାଇଲି। ଶ୍ୟାମା, ଏସବୁ ବଡ଼ ବଡ଼ କଥା ନ କହି ଅସଲ ନାଁଟା କୁହ, କିଏ ଚୋରି କରିଛି ତା ନାଁଟା କୁହ ଆଗେ। ଭାଉଜ, ତମେ ହିଁ କହିଦିଅ ନା, ନାକ ନୋଥଟା କୋଉଠି ରଖିଛ? ନାକ ନଥ କୋଉଠି ମୁଁ କେମିତି ଜାଣିବି? ମୋ ଉପରେ କାହିଁକି ସନ୍ଦେହ କରୁଛୁ? ମୁଁ ଜାଣିନି, ମୁଁ ଚୋରି କରିନି। ଇଏ କଣ, ତୁ ମୋ ଆଡ଼କୁ ଏମିତି ଭାବେ ଅନେଇଛୁ କାହିଁକି? ତମେ ଚୋରି କରିଛ ଭାଉଜ, ତମେ ସବୁ କିଛି ଜାଣିଛ, ଆଉ ସେଇ ପ୍ରମାଣ ମୋ ପାଖରେ ଅଛି। ଦିଶା, ଶ୍ୟାମା ଏସବୁ ଜାଣିଲା କେମିତି? ତା ପାଖରେ ପୁଣି କି ପ୍ରମାଣ ଅଛି? ସାନ ବୋହୂମା, ତମେ ତମ ଭାଉଜଙ୍କୁ କାହିଁକି ଏମିତି ଅପରାଧୀ କରୁଛ? ସେ ତ କହୁଛି ସେ କିଛି ଦୋଷ କରିନି। କରିଛନ୍ତି ବାବା, ଆଉ ଏବେ ଭାଉଜ ମିଛ କହୁଛନ୍ତି,
मु दंभर सहित कहुचि जे भाउज चोरी करिछि। आउ एइटा होछि सेही नाकनथ बाबा। कृष्णंक भक्त श्याम केवल जी सार्थक रे जी भाई पाप एबे डाउनलोड करंतु।